ଆମର ବର୍ତ୍ତମାନ ଦୁଇ ଜଣ ସ୍ପେଶାଲିଷ୍ଟ ଅଛନ୍ତି, ଗୋଟେ ହେଉଛି ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଛୁଆ ଶିଶୁମାନଙ୍କ ପାଇଁ, ଆଉ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ, ଦୁଇ ଜଣ ଅଛନ୍ତି ଆମର ସ୍ପେଶାଲିଷ୍ଟ। ଆଉ ସେଇ ସେବା ଦୁଇଟା ଛୁଆ ଆଉ ମାଆ, ଏଇ ଦୁଇଟା ସେବା ଆମ ଭଲ ଭାବରେ ବର୍ତ୍ତମାନ ଆମେ ଯୋଗାଇ ଦିଆହେଉଛି। ନାଇଁ, ଆମର ଯଦି ଡାକ୍ତର ସଂଖ୍ୟା ବୃଦ୍ଧି ପାଇବ ଆଉ ଷ୍ଟାଫ୍ ସଂଖ୍ୟା ବୃଦ୍ଧି ପାଇବ, ତାହେଲେ ଆମେ ଆହୁରି ଉନ୍ନତ ସେବା ଆମେ ଦେବା ପାଇଁ ଆମେ ଚେଷ୍ଟା କରିବୁ ନିଶ୍ଚିତ, ଆଉ ଭଲ ବି ପାଇବେ। ଆମେ ଯଦି ଷ୍ଟାଫ୍ ଆଉ ଟିକେ ଆମର ହ୍ୟୁମାନ୍ ରିସୋର୍ସ ଆଉ ଟିକେ ବଢ଼ିବ, ଡାକ୍ତର ସଂଖ୍ୟା ଆଉ ଟିକେ ବଢ଼ିବ, ତାହେଲେ ନିଶ୍ଚିତ ମାନେ ପେସେଣ୍ଟ ଆହୁରି ଭଲ ସେବା ପାଇପାରିବେ। ନାଇଁ ନାଇଁ, ସବୁଆଡ଼େ ସେଇ ଜିନିଷ କାହିଁକିନା ଦେଖନ୍ତୁ, ପେରିଫେରିରେ ଆପଣଙ୍କର ସବୁ ଫ୍ୟାସିଲିଟି ଆଭେଲେବୁଲ ନାହିଁ। ଆମେ ଯଦି ରିସ୍କ ନେବା ସେତେବେଳେ ପେସେଣ୍ଟର କିଛି ଯଦି ହେଲା, ତାହେଲେ ସମସ୍ତେ ଭାବନ୍ତେ କିଛି ଗୋଟେ ଆମକୁ ଅସୁବିଧା ହେବ, ଲୋକମାନେ ପବ୍ଲିକ ଆସିକି ଏଜିଟେସନ୍ କରିବେ କରେ। ସେଇଥିପାଇଁ ସବୁ PHC ମାନେ ପେରିଫେରିରେ ସେଇ ଜିନିଷ ହେଉଛି, ଆମର ବାଲିଆପାଳ ବି ନୁହଁ, ଅଲଗା ସବୁ ପେରିଫେରିରେ ସେ ଯେଉଁଠି ସ୍ପେଶାଲିଷ୍ଟଙ୍କର ଅଭାବ ରହୁଛି ସେଇ ଜାଗାରେ, ସବୁ ଜାଗାରେ ରହୁଛି, ଆମର ବାଲିଆପାଳ ବୋଲି ନୁହଁ। ହେଲ୍ଥ କନେକ୍ଟ ସିଜନ୍ 2 କେବଳ ଅର୍ଗସ୍ ନ୍ୟୁଜ୍ରେ।